ଆରେ କୁନା କାଲି ରାତିରେ ମୁଁ ପୂଜା ସାରି ଫେରୁଥିଲି ଆଉ ରାତିରେ ତମ ଘରେ ପୁରା ଜୋରସୋରିଆ ପାଟିତୁଣ୍ଡ ହଉଥିଲା। ହଁ ଭାଇନା କଣ ବୋହୁ ରାଗି ରାଗି କାନ୍ଦି କାନ୍ଦି ପଳେଇଲେ, ମୁଁ ଡାକିଲି ଶୁଣିଲେନି। କଣ କହିବି ଭାଇନା, ତମେ ତ ଜାଣିଛ ମୁଁ ବାହାରେ ଅଛି, ସ୍ତ୍ରୀ ମୋର ଘରେ ରହୁଛି। ମୁଁ ଏମିତି ଅନଲାଇନ ରେ କଥା ହେଇଯାଏ, କେତେବେଳେ କଲ ରେ କଥା ହୁଏ, କେତେବେଳେ ହ୍ୱାଟ୍ସଆପ ରେ କଥା ହୁଏ। ଆଉ ଏବେ 2-3 ଦିନ ହେଲା ମାର୍କ କରିଛି ତାକୁ, ସିଏ ରାତି 2ଟା 3ଟା ଯାଏ ଅନଲାଇନ ରହୁଛି। କିଏ ବୋହୁ ପିଲା? ବହୁ ପିଲା ରହୁଛି। ଯେହେତୁ ମୁଁ ତାକୁ ପଚାରିଲି ତୁ ରାତି 2ଟା 3ଟା ଯାଇ କଣ କରୁଛୁ, ସିଏ ମତେ କହୁଛି ତମର କଣ ଗଲା। ଏକାଥର ବଜେଇ ନାକ ମୁଣ୍ଡାକୁ, ବୋହୁ ପିଲାକୁ, ବହୁ ପିଲାକୁ କାନ ମୁଣ୍ଡାକୁ। ତାପରେ ଗାଲଟା ପୁରା ନାଲି ପଡିକି ଟମାଟର ଭଳିଆ ହେଇଗଲା। ଆଉ ଏଇ କଥା କହିବାରୁ କାନ୍ଦି କାନ୍ଦି ବାପ ଘରୁ ଯାଇଛି, କହୁଛି ଆଉ ଆସିବୁନି। ସେଇଥିପାଇଁ ମୁଁ ଡାକିଲି ତାକୁ, ସେ ଶୁଣିଲାନି। ଆଉ ଏଥିରେ ମୋର ଭୁଲ କଣ ତମେ କୁହ? କିଛି ନାହିଁ, ଠିକ କଥା। ହଉ ଯାହା ଗୋଟେ ବୁଝାବୁଝା କରିବୁ ହେଲା। ଆରେ କଣ କଲ ଆସିছে? ହଁ ହଁ ପରିବାଟି, ହଁ ନେଇକି ଯାଉଛି ବା। ଏ ନାଇଁ ମ, ସେ ବାଟରେ ଆସିଲା ବେଳକୁ ସେ କୁନା ଦେଖା ହେଲା। ସେ ତାଙ୍କର କଣ ଘରେ କାଲି ଟିକେ ପାଟିତୁଣ୍ଡ ହେଇଛି, ତାକୁ ଜାବଡାଟେ ପକେଇଛି ତା ସ୍ତ୍ରୀ କି, ସେ ରଗିକି ବାପ ଘରୁ ପଳେଇଛି। ହଁ ଏଇରେ ବୋଧାରେ ବୁଝଉଥିଲି ଆଉ। ହଁ ମୁଁ ପରିବା ନେଇ ଯିବି ଏବେ। ହଁ ବାହାରିଲିଣି ବା ସାଙ୍ଗେ ସାଙ୍ଗେ। ହଁ ହଁ ହଉ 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 ଆଚ୍ଛା ହଉ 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 ରଖୁଛି। ହଉ ହଉ ମୁଁ ଖୁଡି ଫୋନ କଲାଣି, ମୁଁ ଯାଉଛି ହେଲା। ଆଉ ତୁ ବୁଝାସୁଝା କରି କାଲି ନେଇ ଆସିବୁ ବୋଉ ପିଲାକୁ। ଆସିଲେ ମୁଁ ଗଲେ ସନ୍ଧ୍ୟାବେଳେ କଥା ହବା ଆଉ ହେଲା। ହଉ ଆସୁଛି। ଆରେ ଭାଇ, ସେ ଟୋକି ପଛରେ ପଡିକି ମାସ ପରେ ମାସ, ବର୍ଷ ପରେ ବର୍ଷ, ଏଇ ବର୍ଷ ବି ସବୁ ପଳେଇଲେ। ଆଚ୍ଛା। ଆରେ ଭାଇ, ସେ ଟୋକି ପଛରେ କାଇଁ ପଡିଛୁ? ତୋ ପାଇଁ ପଦେ ଡାଇଲଗ ଅଛି, କହିବି? ଆରେ କଣ କିରେ କହିବୁ, କହୁନୁ? ଶଗଡିରେ ସୁନା କନ୍ୟା, କୁନା ମାଇପ ଦିନେ ହବ ତୋର ମାଇକିନା। ମାଇକିନା ଖାଲି ରାଗି ପଳେଇଛି, ତୁ ଏତେବେଳେ ଯାଇ ନେଇ ଆସୁନୁ। ଆରେ ଛାଡେ, ତା ମାଇକିନା କଣ ଆଣିବି? ସେ ଟୋକି ପଛରେ ପଡି ପଡି ମୋର ଅସ ବାହାରି ପଇଲେ, ଝାଡା ବସି ପାରିବି। ଯାହା ହେଲା ହେଲା, ଛାଡେ, ଚାଲ ଝାଡା ଯିଆ। ଚଲ। କିଏ ରେ? ଅଙ୍ଗୁରା ଭାଇ ତମେ? ଭାଇ ଏଠି କଣ ଝାଡା ବସିବା ଜାଗା? ଟିକେ ହଉଛି ତମ କଥା ସବୁ ଶୁଣିଛି ବା, ତମର କାର ଅର୍ଷ ହେଇଛି ବା। ହଁ ଭାଇ, ଏଇ ଟୋକାର ବାହାରିଛି ବା। ହଉ ତାହେଲେ ଗୋଟେ କାମ କରନ୍ତୁ। କଣ? ହଉ ତାହେଲେ ଅର୍ଷ ହେଇଛି, 10 ଟଙ୍କା ଦିଅନ୍ତୁ, ରଙ୍ଗ ବଜାର ଯାଆନ୍ତୁ, ଅର୍ଷ ଭଲ କରନ୍ତୁ, ଶାନ୍ତିରେ ଆସିକି ଝାଡା ବସନ୍ତୁ। ଚାଲେ 10 ଟଙ୍କା ଆଣେ, ରଙ୍ଗ ବଜାର ଯିବା, ମେଡିସିନ ଟା ନେଇକି ଆସିବା। ହଉ ଚାଲେ। ଆରେ ହେ, ସେ ପୁଅ ଘର ଗଲା କୁଆଡେ ଗଲେ କିରେ? ଏତେବେଳେ ଯାଏ କଣ ଆସିଲେନି କିରେ? ମୋର ସେଟା କାମ ଅଛି, ପୂଜା ଅଛି। ଆରେ ଝିଅ ମତେ ବସେଇ ଉଠେଇ ଦଉନି, ଗୋଟେ ଫୋନ କରେ ରହିଥା। ହଁ ହ୍ୟାଲୋ, ଆଜ୍ଞା କୋଉଠି ହେଲେଣି ଆପଣ? ଆରେ ଆସୁନାହାନ୍ତି, ମୋର ଡେରି ହେଲାଣି ମୋର। ଆରେ ଝିଅ ବସେଇ ଦଉନାହିଁ, ଆରେ ମୋର କାମ ଅଛି। ଆସିଲେଣି ତ? ହଉ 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 ହଉ। କୁଆଡେ ଗଲେ କିଏ? ଡେରି ହେଲାଣି, ସାଡେ ବସେଇ ଦଉନାହାନ୍ତି। ଯାଉଛି କୁଆଡେ ଗଲେ ସବୁ। ଆରେ ସେ ଝିଅ ଦେଖିବାକୁ ଆସିବେ ବୋଲି କହିଥିଲେ, ଯିବା ପାଇଁ। ଜଲ୍ଦି ଚାଲ। ଦେଖିବାକୁ ଯିବି ବୋଲି ସେ ବାପା ସାଡେ ବ୍ୟସ୍ତ ହେଲେଣି। ଇଏ ଟୋକା ଖାଲି ବାହା ବୋଲି କନ କନ ହଉଛି, କଣ ହଉଛି କେଜାଣି? ଭାଇ ଚାଲୁନ, କଣ ଡେରି ହେଲାଣି, କେତେବେଳେ ଯିବା? ଆମେ ଯାଉଥିଲୁ, ସେଇ କଥା କଥା ହେଇକି ଯାଉଥିଲୁ। ଚାଲ। ସେ ଶୁକୁଡା ଟା ଯାଇଥିଲା ଡାକିବାକୁ, ଝିଅ ଦେଖିବାକୁ ଯିବୁ ବୋଲିକି ଲେଟ୍ ହେଲାଣି, କୁଆଡେ ଗଲାଣି। ଟୋକା ବାହା ବୋଲି କଣ ହଉଛି? ହଁ ଏଇଠି ବା ଆଇଲଣି। ଆରେ ବାପା ଏତେ ଲେଟ୍ କାହିଁ କରୁଛ, ଯିବା ନା ନାଇଁ? ଚାଲ ଯିବା, ଚାଲ। ହଉ ସବୁ ହେଲା ଯେ, ଆମ ପୁଅ କୁଆଡେ ଗଲା? ପୁଅ ଏଇଠି ଘର ଅଛି, ଡାକୁଛି ରହିଛ। ହଉ ଯିବା ଆଉ। ଆରେ ବାପା କଣ ଆଇଲୁ? ବାପା ମୁଁ ବାହାରି ଖାଲି ତ କନ କନ ଆଉ, ହେଲା ଯିବା। ହଉ ଚାଲ। ସମସ୍ତେ ଆଇଲେଣି। ଖାଲି କନ କନ ବାହା ହବାକୁ ଶ୍ୱଶୁର ତୋର ନମସ୍କାର ହବୁନି? ବାପା ଏଠି କଲି। ଇଏ ସମୁଦି ଜୋଇଁ। ହଁ ବା। ହଁ ବାପା ଉଠ। ପୁଅକୁ ଚାହିଁ ଝିଅ ଠିକ ଅଛି।
ହଉ ଇଏ ସମୁଦି ଆଉ ଜୋଇ ଆଉ ବସନ୍ତୁ ବସନ୍ତୁ ବସ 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 ଇଏ ସମୁଦି ହଁ ଇଏ ଜୋଇ ପିଲା କଣ କରୁଛନ୍ତି କି? ସମୁଦି ପୁଅ ମୋର ଭଲ ପେଲୁଛି। ପେଲୁଛି ପେଲୁଛି କଣ ବା? ଟଲି ଟଲି। ଓହୋ ହଁ ସମୁଦି ଡାକ ଡାକ ଲେଟ୍ ହେଲାଣି ଦେଖିକି ଯିବା ଝିଅ ଡାକ। ଆଲୋ ମା କୋତରୀ ଆଲା ହଁ ବାପା ମୁଁ ଯାଉଛି। ହଉ ମା ଆଲା ବ ବ ବ ସମୁଦି ଝିଅ ତ ଆଇଲାଣି ଆଉ। ହଉ ବାପା ବାପା ଆଉ ଝିଅ ଟିକେ କହିବ ଟେକିବ ଆରେ କଣ ଟେକିବ? ଓଢଣା ବା ସେଇ କଥାଟା ଆଗରୁ କହୁନୁ। ଟେକିବ କଣ ଟେକିବ? ଓଢଣା ତମର ଯେ ଟେକ ମୁହଁ ମୁହଁ ଟେକ। ଆରେ ମା କଣ ଗୁଟୁକା ଫୁଟୁକା ଖାଉଛ କି? ହଁ ବାପା ମୁଁ ଗୁଟୁକା ଖାଏ ବେଳେ ବେଳେ ଟିକେ ଖଣି ଜାକି ଦିଏ ବାପା କଣ ଝିଅ ପସନ୍ଦ ତୋର? ବାପା ମୁଁ ତ ଏମିତିଆ ଝିଅ ଖୋଜୁଥିଲି। ତାହେଲେ ଭଲ ହେଲା। ବୁଝି ହଁ ହଁ ପୁଅ ଝିଅ ତ ରାଜି। ଆଚ୍ଛା ଆଉ ଏଥର ବାହାଘର ପାଇଁ ବ୍ୟବସ୍ଥା କରନ୍ତୁ। ଆଚ୍ଛା ହଁ ଆମେ ଏବେ ଆସୁ। ଆଜ୍ଞା ରହିଲୁ। ଆଜ୍ଞା ନମସ୍କାର ନମସ୍କାର ଆରେ ବାବା ବୁଢିଆ ଘରେ ହଉ ହଉ ବାପା ହଉ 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 ଚାଲ ଯିବା। ଚାଲ ହଁ ରହିଲ ଯିବା। ଚାଲ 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 ଆରେ ଭାଇ ଭାଇ ରୁହ ଆଉ ତ ଝିଅ ପିଲା କିଛି ଦେଇକି ଆସିଲି। ଆରେ ସତ କଥା ତ ଆମେ ତ ପଇସା ପତ୍ର କିଛି ଆଣିନି। ଆଉ ପୁଅ ଟଲିରେ ତ ବସିକି ପଳେଇଲେ। ହଉ ଚାଲ ଦେଖିବା କଣ ହଉଛି ଆଉ। ଆରେ ସମୁଦି ଆପଣ ପୁଣି ପଳେଇଥିଲେ କଣ? ସମୁଦି ଆମେ ଭୁଲରେ ପଳେଇଲୁ ଝିଅ ଦେଖାଟା କିଛି ଦେଇନି। ଆଉ ଝିଅକୁ ଟିକେ ଡାକ। ଆଚ୍ଛା ଆଚ୍ଛା ହଉ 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 ମା କୋତରୀ ଆଇଲ ଆଇଲ ହଉ ଲୋ ମା ତା ହାତଟା ଟିକେ ଦେଖେଇ। ଏଇଟା ରଖିଥା ହେଲା ଆମେ ଆସୁଛୁ। କଣ ଦେଇଛନ୍ତି ବାପା ଖଇନି ଦେଇଛନ୍ତି।